ସାର୍ ଯେଉଁ ଆପଣ ଦେଖୁଛେ ଏତେ ଖରାପ ଅବସ୍ଥା ରାସ୍ତା ପଡ଼ିଛି, ଏ ବିଷୟରେ ଆପଣ କ'ଣ କହିବେ? ଆଜ୍ଞା, ମୁଁ ଦାସିଆଠାଙ୍ଗର ବାସିନ୍ଦା। ଆଜ୍ଞା, ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ପାତ୍ର। ମୁଁ ଦୀର୍ଘ 34 ବର୍ଷ ତଳେ ଭାରତୀୟ ସେନା ଜଏନ୍ କରିଥିଲି। ସେ ସମୟରେ ଯେମିତି ଥିଲା କିଛି ପରିବର୍ତ୍ତନ ନାହିଁ, ଆଜ୍ଞା ବର୍ତ୍ତମାନ ସେଇ କଣ୍ଡିସନ ଅଛି। ମାନେ ରାସ୍ତା ବହୁ ବର୍ଷର ଏଇ ଘଟଣା? ବହୁ ବର୍ଷର, 34 ବର୍ଷ ତଳେ ଯେମିତି ଥିଲି ଆଜି ବି ସେମିତି ଅଛି। କେତେ ନେତା କେତେ ମନ୍ତ୍ରୀ ଗଲେଣି, ରାସ୍ତାର ପୁନରାବୃତ୍ତି ହେଇନି? ମୁଁ ତ ଆସେନି ଭୋଟ ଫୋଟ ଦେବା ପାଇଁକା। ଆଜ୍ଞା, ବା ଜାଣେନି କିଏ ନେତା ହେଲା, କିଏ କୁଆଡ଼େ ଗଲା, କିଏ କ'ଣ କଲା। ଆଜ୍ଞା, ବଟ ଯେଉଁ କଣ୍ଡିସନରେ ରାସ୍ତା ଥିଲା ବର୍ତ୍ତମାନ ସେଇ କଣ୍ଡିସନ ଅଛି, କିଛି ପରିବର୍ତ୍ତନ ନାହିଁ। ମୁଁ ପୁରା ଭାରତବର୍ଷ ବୁଲି ଆସିଲି, ଏମିତି ସ୍ଥିତି କୋଉଠି ନାହିଁ। ଇଲେକ୍ସନ ସମୟରେ ନେତା ମନ୍ତ୍ରୀମାନେ ବି ଆପଣ ଏରିଆକୁ ଆସୁଥିବେ ଭୋଟ ମାଗିବା ପାଇଁ? କିନ୍ତୁ ମୁଁ ଶୁଣିଛି ଗାଁ ପିଲାଙ୍କ ଠାରୁ ବହୁତ ନେତା ମନ୍ତ୍ରୀ ଆସନ୍ତି, ସେମାନେ ପ୍ରତିଶ୍ରୁତି ଦିଅନ୍ତି ଯେ ରାସ୍ତା ଆମେ କରିଦେବୁ, ଭଲ ମନ୍ଦ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ, କିଛି ନାହିଁ। 34 ବର୍ଷ ତଳେ ମୁଁ କହୁଛି ଆପଣଙ୍କୁ, ମୁଁ 34 ବର୍ଷ ପୂର୍ବରୁ ଭାରତୀୟ ସେନା ଜଏନ୍ କରିଥିଲି, ଯେମିତି ଥିଲା ଆଜି ସେମିତି, ତାର ଅବସ୍ଥା ବି ଆହୁରି ଖରାପ ହେଇଗଲାଣି। ଗଛ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟ କରିଛି, କାଜୁ ପ୍ଲାଣ୍ଟ। ଆଜ୍ଞା ଆଜ୍ଞା, ସେଥିରେ ଏତେ ହିଂସ୍ର ଜନ୍ତୁ ରହୁଛନ୍ତି ଯାହାକି ଛୁଆପିଲା ଧରି ଆପଣ ବାହାରି ପାରିବେନି। ଗାଁର ପଶୁ ବି ଯେଉଁ ପାଳିତ ପଶୁ ଅଛନ୍ତି, ଗୃହପାଳିତ ପଶୁ, ସେମାନେ ଆସିଲେ ତାଙ୍କୁ ଆଟାକ୍ କରି ଗଧିଆ ଭାଲୁ ଇତ୍ୟାଦି ହିଂସ୍ର ଜନ୍ତୁ ବି ରହୁଛନ୍ତି ଏଠି। ଏହା ପାଇଁ ବି କିଛି ନାହିଁ, କିଛି ନାହିଁ, କୌଣସି ନେତା ମନ୍ତ୍ରୀ କିଛି ନାହିଁ। ୟାପରେ ଯଦି ନ କରାଯାଏ ଆମେ ହାଇକୋର୍ଟରେ କେସ୍ ଦାୟର କରିବୁ, ଜନସ୍ୱାର୍ଥ ମାମଲା କରି ହାଇକୋର୍ଟରେ କେସ୍ ଦେବୁ। ନିଶ୍ଚିତ ନିଶ୍ଚିତ, ଯେଉଁ ଏଜୁକେସନ ଶିକ୍ଷା ପାଇଁ ଆପଣଙ୍କ ଗାଁର କି ଆପଣଙ୍କ ପଞ୍ଚାୟତର ପିଲାମାନେ କେମିତି ଯାଉଛନ୍ତି, କେମିତି ଲାଇନ ବ୍ୟବସ୍ଥା କିଛି ବି ନାହିଁ? କିଛି ନାହିଁ, ଇଲେକ୍ଟ୍ରିସିଟି କିଛି ନାହିଁ, ରାସ୍ତା ଆମେ ଚାଲିକି ଯାଉଛୁ ଆଉ କ'ଣ। ସନ୍ଧ୍ୟା ହେଲା ପରେ, ସନ୍ଧ୍ୟା 7ଟା ପରେ ଏ ରାସ୍ତାରେ କେହି ଯାଆସ କରୁନାହାନ୍ତି। ଇଏ ରାସ୍ତାରେ ସନ୍ଧ୍ୟା 7ଟା ପରେ କୌଣସି ଲୋକ ଯାଇ ଆସିପାରିବ ନାହିଁ। ଯଦି ଇମର୍ଜେନ୍ସି ହସ୍ପିଟାଲ କେସ୍ ପଡ଼ୁଥିବ କେମିତି ଆପଣ ଯାଉଛନ୍ତି? ସେମିତି ସାଙ୍ଗ ହେଇକି 5-7 ଘର ଲୋକଙ୍କୁ ଡାକିକି, କାରଣ ଏବେ ଆମେ ଦେଖୁଛୁ ଆଦରେ ଆମ୍ବୁଲାନ୍ସ କି ଫୋର୍ ହ୍ୱିଲର ପଶିବା ପାଇଁ ବାଟ ନାହିଁ, ବାଟ ନାହିଁ, ଆପଣ କେମିତି କହୁଥିଲେ? ହ୍ୱିଲରରେ ନେଇକି ଯାଉଛୁ ନା ସାଇକେଲରେ ନେଇକି ଯାଉଛୁ, 5-7 ଜଣଙ୍କୁ ଡାକିକି ନେଇକି ଯାଉଛୁ, ନହେଲେ ଡେଥ୍ କଲା ପେସେଣ୍ଟ। ଏମିତି ହଉଛି, ହଁ ଏମିତି ହଉଛି, ଏମିତି ହେଇଛି ବହୁତ ଥର। 35 ବର୍ଷର ଘଟଣା ଏସବୁ ଏମିତି ଚାଲିଛି। 35 ବର୍ଷ ମୁଁ 35 ବର୍ଷ ପୁରା ବୁଲିକି ଆସିଲି, କଣ୍ଟିନ୍ୟୁ 35 ଇୟର୍ ମୁଁ ଓଭରଅଲ୍ ଇଣ୍ଡିଆ ବୁଲିକି ଆସିଲି, ଏ କଣ୍ଡିସନ କୋଉଠି ନାହିଁ। ଆମ ପୁରୀ ଜିଲ୍ଲାରେ କାକଟପୁର ବ୍ଲକରେ ଏମିତି କଣ୍ଡିସନ ଇଏ କୋଉଠି ନାହିଁ। ମୁଁ ଲେ ଲଦାଖରେ ରହିକି ଆସି ସେମିତି କଣ୍ଡିସନ ନାହିଁ। ଏଠି ସିକିମ୍ରେ ରହିକି ଆସି ଗୋଟେ ଘର ଯୋଉଠି ରହିଛି ସିଟି ବି ରୋଡ୍ ଦେଇଛି। ଆପଣ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ କଥା ହେଇଥିଲେ? ମୁଁ ଜାଣିନି ତାକୁ। ଆଜ୍ଞା, ଭୋଟ ସମୟରେ ଆସନ୍ତି, ଗାଁ ପିଲା କ'ଣ କୁହନ୍ତି, ଯେମିତି କ'ଣ ହେଇଛି, ଏଇ ମନ୍ତ୍ରୀ ହେଇଛି, ମୁଁ କହିଛି, ସେମାନେ କହିଛି ହେଇଯିବ ରାସ୍ତା, ଏଥରକ ଯେଥର ମୁଁ ଘରକୁ ଆସେ ସେଥରକୁ ରାସ୍ତା ହେଇଯିବ ଏଥରକ। କିନ୍ତୁ 35 ବର୍ଷ ହେଇଗଲା ଏଇ କଣ୍ଡିସନ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏ ରାସ୍ତାର କେମିତି କ'ଣ କରିକିରି ଉଦ୍ଧାରୀକରଣ କରନ୍ତୁ, ତାକି 5-700 ଲୋକ ଇଏ ବାଟରେ ଯିବା ଆସିବା କରୁଛନ୍ତି। ଆପଣଙ୍କ ପଞ୍ଚାୟତରେ ଟୋଟାଲ 700 ଲୋକ? ଆମ ପଞ୍ଚାୟତ ଏବଂ ଶୋକ ପୋଖରୀ ପଞ୍ଚାୟତ। କେତେଟା ଗାଁ ରହୁଛନ୍ତି? 2ଟା ଗାଁ ରହୁଛି ଏଠି, 7-8ଟା ଗାଁ ସେପଟେ, ଟୋଟାଲ 700 ଲୋକ ରହୁଛି। 7-8ଟା ଗାଁ, 8 ଗୋଟିଏ ରାସ୍ତା ଯୋଉଟାକି କାକଟପୁର ଅଞ୍ଚଳ କାକଟପୁର ମାର୍କେଟକୁ ଏଡ଼ା ଯାଇଛି। ରୋଡ୍ କମ୍ୟୁନିକେସନ ନାହିଁ, କୌଣସି ରୋଡ୍ ସାଥିରେ କମ୍ୟୁନିକେସନ ନାହିଁ, କମ୍ୟୁନିକେସନ ନାହିଁ, ବିଚ୍ଛିନ୍ନ ହୋଇପଡ଼ିଛି ବିଲକୁଲ।